ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ଜେଏସ୍ ଓଡ଼ିଶାକୁ। ସାଙ୍ଗମାନେ, ଆମେ ଆଜି ସିଏମ୍ କିଷାନ କେତେ ତାରିଖ ଯାଏଁ ଆପ୍ଲାଏ କରିବା, ତା ଉପରେ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ସିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ଚାଷୀମାନେ cmkisan.odisha.gov.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାରେ ହିତାଧିକାରୀମାନେ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ ବାର୍ଷିକ 4000 ଟଙ୍କାର ସହାୟତା ରାଶି ପାଇପାରିବେ। ଏହି କଥା ଆମର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଏହି ଯୋଜନାରେ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଦ୍ୱାରା ପରିଚାଳିତ କୃଷକ କଲ୍ୟାଣ ଯୋଜନା ପିଏମ୍ କିଷାନ ଭୂମିଧାରୀ ଚାଷୀଙ୍କ ପାଇଁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଥିରେ ସିଏମ୍ କିଷାନ ଯୋଡ଼ି ହୋଇଗଲେ ପ୍ରାୟ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। ଏହି ଯୋଜନା ହିତାଧିକାରୀ ଚୟନ ପ୍ରକ୍ରିୟା କାର୍ଯ୍ୟ 2 ମାସ ବୃଦ୍ଧି କରି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପଣମାନେ ନଭେମ୍ବର 8 ପୂର୍ବରୁ ଆପ୍ଲାଏ ହିଁ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ବାର୍ଷିକ 10,000 ଟଙ୍କା ମିଳିପାରିବ। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିବେ ଓ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।